ମାନସିକ ଧନ ଦେବା ପାଇଁ ଚାହୁଁଛନ୍ତି ନିଜ ନିଜର ନାମଗାମ ଲେଖି ରସିଦ କାଟି ନେଇଯାଆନ୍ତୁ। ଶ୍ରୀ ହସ୍ତବୃନ୍ଦ ଚାଲ ଭାଇ ଚାଲ ଦୀପ ଷ୍ଟାଣ୍ଡରେ ଦୀପ ଲଗେଇ ଆସିଯାଆନ୍ତୁ। ବାହାରେ କୌଣସି ମନ୍ଦିର ଠାକୁର ଦୀପ ଲଗାନ୍ତୁ ନାହିଁ। ଦୀପ ପାଇଁ ଦୀପ ଷ୍ଟାଣ୍ଡ ହେଇଛି, ସେ ଷ୍ଟାଣ୍ଡରେ ଦୀପ ଲଗେଇ ମନ୍ଦିର ମା ହସ୍ତବୃନ୍ଦ ମା ଆହୁରି ନିଜ ନିଜ ଛୋଟ ଛୁଆମାନଙ୍କୁ ହାତ ଧରା ଚଳୁଥାଏ।